ଶିମିଳିପାଳ ପାଖରେ ହେବ କଳା ବାଘ ସଫାରି, ସୋସିଆଲ ମିଡିଆ ଏକ୍ସ ଯୋଗେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛିଦିନ ହେଲା ଶିମିଳିପାଳ ଅଭୟାରଣ୍ୟରେ କଳାବାଘଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। କଳାବାଘ ସଫାରି ହେବା ଫଳରେ ପର୍ଯ୍ୟଟକଙ୍କୁ ଏକ ନୂଆ ଅନୁଭୂତି ମିଳିବ, ତେବେ ଏକ ନୂଆ ଅନୁଭୂତି ପାଇବେ ପର୍ଯ୍ୟଟକ, ବଡ଼ ଖବର ବର୍ତ୍ତମାନ ସମୟରେ ପୁଣି ଥରେ ନଜର ପକାଇଦେବା। ସୋସିଆଲ ମିଡିଆ ଏକ୍ସ ଯୋଗେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛିଦିନ ହେଲା ଶିମିଳିପାଳ ଅଭୟାରଣ୍ୟରେ କଳାବାଘଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। କଳାବାଘ ସଫାରି ହେବା ଫଳରେ ଟୁରିଷ୍ଟ ଯେଉଁମାନେ ଆସିବେ ତାଙ୍କୁ ଏକ ନୂଆ ଅନୁଭୂତି ମିଳିବ। ଶିମିଳିପାଳ ପାଖରେ ହେବ ଏହି କଳାବାଘ ସଫାରି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ଯେଉଁ ଟୁରିଷ୍ଟ ଆସିବେ ତାଙ୍କୁ ମିଳିବ ଏକ ନୂଆ ଅନୁଭୂତି, ପୁଣି ଥରେ ନଜର ପକାଇଦେବା ସେ ବଡ଼ ଖବର ଉପରେ। ଶିମିଳିପାଳ ପାଖରେ ହେବ କଳାବାଘ ସଫାରି, ସୋସିଆଲ ମିଡିଆ ଏକ୍ସ ଯୋଗେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛିଦିନ ହେଲା ଶିମିଳିପାଳ ଅଭୟାରଣ୍ୟରେ କଳାବାଘଙ୍କ ଗତିବିଧି ଉପରେ ନଜର ରଖିଥିଲା ବନ ବିଭାଗ।